କାହ୍ନା ତମେ କ'ଣ କରୁଛ? ଝାଡ଼ୁ କରୁଛ? କାହିଁ ସେଠି ଅସନା କରୁଛ? ସେଇଥିପାଇଁ ଝାଡ଼ୁ କରୁଛ? ଆଉ ଓଦା ହଉଛ, ତମ ଥଣ୍ଡା ହେଇଯିବା। ହଁ, ଆଉ ଚିଙ୍ଗାଣି ବାହାରୁଛି, ତମେ ଓଦା ହଉଛ ପୁଣି। କାହିଁକି ଓଦା ହଉଛ? କାହିଁକି ବାବା ଓଦା ହଉଛ? ଆଉ ଝାଡ଼ୁ କରନି, ରଖିଦିଅ। ରଖିଦିଅ ବାବା, ସେଠି ପାଣି ହୁଅନି। ଆଉ କାଲି କରିବ ଝାଡ଼ୁ। ଆଉ କେବେ? ଆଜି କରିବ? ଆଜି ଝାଡ଼ୁ ହୁଏ? ହଁ। ଆଚ୍ଛା, ହଉ କର।